ଏବେ ଚାଲିଛି ଇଲେକ୍ସନ ସମୟ, ଗରମାଗରମ ସବୁ ସରକାର। ମୋଦି ସରକାର ଦେଉଛନ୍ତି 3 ଲକ୍ଷ ଟଙ୍କାର ଋଣ, କିପରି ନେବେ ଏହାର ଲାଭ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତେବେ ବିଭିନ୍ନ ପାର୍ଟି ବିଭିନ୍ନ ପ୍ରକାର ଯୋଜନା ଲଞ୍ଚ କରୁଛନ୍ତି, କେବେ ରାଜ୍ୟ ସରକାର ଲଞ୍ଚ କରୁଛନ୍ତି ତ କେବେ। ତେବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ବ୍ୟକ୍ତିବିଶେଷଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ, ଯାହା ସେମାନଙ୍କର ଉଦ୍ୟୋଗ ଆରମ୍ଭ କରିବାରେ ଆର୍ଥିକ ପ୍ରତିବନ୍ଧକ ସାମ୍ନା କରୁଥିବା ଲୋକଙ୍କ ପାଇଁ ଏକ ପ୍ରତିଜ୍ଞାକାରୀ ସୁଯୋଗ ପ୍ରଦାନ କରିଥାଏ। ଯେକୌଣସି କୁଶଳ ବ୍ୟକ୍ତି ପିଏମ୍ ବିଶ୍ୱକର୍ମା ଯୋଜନା ଲାଭ ଉଠାଇବାକୁ ନିଜର ବ୍ୟବସାୟ ଆରମ୍ଭ କରିପାରିବେ। ସେ ସମ୍ମୁଖୀନ ହେଉଥିବା ଆର୍ଥିକ ସମସ୍ୟାର ସାହାଯ୍ୟ କରିବା ପାଇଁ ଏହି ଯୋଜନା ଅଧୀନରେ ଋଣ ପାଇଁ ଆବେଦନ କରିପାରିବେ। ଏଥିରେ ମୋଦି ସରକାରଙ୍କ ପକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ 2ଟି ପର୍ଯ୍ୟାୟରେ ଜାରି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ବ୍ୟବସାୟ ଆରମ୍ଭ କରିବା ପାଇଁ 1 ଲକ୍ଷ ଟଙ୍କା ଋଣ ଦିଆଯାଉଥିବା ବେଳେ ଏହାର ଆରମ୍ଭ ପରେ ଦ୍ୱିତୀୟ ପର୍ଯ୍ୟାୟରେ ହିତାଧିକାରୀଙ୍କୁ କାରବାର ସମ୍ପ୍ରସାରଣ ପାଇଁ 2 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଉଛି। ଏଥିପାଇଁ ଆବେଦନକାରୀଙ୍କୁ କୌଣସି ଗ୍ୟାରେଣ୍ଟି ଦେବାକୁ ପଡ଼ିବ ନାହିଁ। ଏହି ଋଣ 5% ସୁଧ ହାରରେ ପ୍ରଦାନ କରାଯିବ। ସରକାର ଏହି ସ୍ୱତନ୍ତ୍ର ଯୋଜନା ଗତ 2023 ବର୍ଷ ସେପ୍ଟେମ୍ବର ମାସରେ ଆରମ୍ଭ କରାଯାଇଥିଲା। କୁଶଳ ଲୋକଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସେମାନଙ୍କ ବ୍ୟବସାୟ କରିବାକୁ ଉତ୍ସାହିତ କରିବା ଏହାର ଉଦ୍ଦେଶ୍ୟ। ଏହି ଯୋଜନାରେ କେବଳ ଋଣ ନୁହେଁ, ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଦିଆଯାଉଛି, ଯେଉଁଥିରେ ବିଭିନ୍ନ ବାଣିଜ୍ୟ ସହିତ ଜଡ଼ିତ ଲୋକଙ୍କ ପାଇଁ ସେହି କ୍ଷେତ୍ରରେ ବ୍ୟବସାୟ ପ୍ରତିଷ୍ଠା ଦକ୍ଷତାରେ ତାମିଲ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗୋଟିଏ ପଟେ ବ୍ୟବସାୟ ପ୍ରତିଷ୍ଠା ପାଇଁ 3 ଲକ୍ଷ ଟଙ୍କା ଋଣ ଦିଆଯାଉଛି, ଅନ୍ୟପଟେ ଏହି ଅଧୀନରେ ଧାର୍ଯ୍ୟ ହୋଇଥିବା 8ଟି ଟ୍ରେଡ଼ରେ ଲୋକଙ୍କ ଦକ୍ଷତାକୁ ଆହୁରି ଉନ୍ନତ କରିବା ପାଇଁ ପ୍ରାୟ 1 ସପ୍ତାହ ତାଲିମ ପ୍ରଦାନ କରାଯାଉଛି। ମାଷ୍ଟର ଟ୍ରେନର୍ଙ୍କ ସହିତ ତାଲିମ ଦିଆଯାଏ ଏବଂ ଏହା ସହିତ ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ମିଳିଥାଏ। ଏହି ଯୋଜନାରେ କାର୍ପେଣ୍ଟର, ଡଙ୍ଗା ନିର୍ମାତା, କମାର, ତାଲା ନିର୍ମାଣକାରୀ, ସୁନା କାରିଗର, କୁମ୍ଭକାର, ମୂର୍ତ୍ତିକାର, ରାଜମିସ୍ତ୍ରୀ, ମାଛ ଜାଲ ନିର୍ମାତା, ଟୁଲ୍ କିଟ୍ ନିର୍ମାତା, ପଥର ଭାଙ୍ଗିବା ଶ୍ରମିକ, କୋବ୍ଲର, ଜୋତା କାରିଗର, ଟୋକେଇ, ମ୍ୟାଟ୍, ଝାଟୁ ନିର୍ମାତା, ଖେଳନା ନିର୍ମାତା, ବାରିକ, ଫୁଲବାଣା ନିର୍ମାତା, ଧୋବା, ଟେଲର ଅନ୍ତର୍ଭୁକ୍ତ ହୋଇଛନ୍ତି।